ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମେ ହାଇଦ୍ରାବାଦରୁ ଓଡ଼ିଶା ଆସୁଥିଲୁ। ଏ ହେଉଛି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସର୍ବପ୍ରଥମେ ଟ୍ୟାକ୍ସିରୁ ବ୍ୟାଗକୁ ବାହାର କରି ଆମେ ଟ୍ରଲିରେ ରଖିଦେଇଛୁ। ତା ସହିତ ଆମେ ଝିଅକୁ ଟ୍ରଲିରେ ବସେଇକିରି ଚେକ୍ ଇନ୍ ପାଇଁକିରି ଆଗକୁ ଆଗକୁ ଚାଲିଛୁ। ଚେକ୍ ଇନ୍ ସରିଲା ପରେ ଆମ ପାଖରେ ପ୍ରାୟ ହାଫ ଆନ୍ ଆୱାର୍ସ ଥିଲା। ସେଇ ସମୟରେ ଆମେ ଆରାଧ୍ୟାକୁ ପ୍ଲେ ଗ୍ରାଉଣ୍ଡ ଭିତରେ ଛାଡି ଦେଇଥିଲୁ। ସେ ତାର ବହୁତ ଏନ୍ଜୟ କରୁଥାଏ। ହେଲେ ମୋ ମାଇଣ୍ଡରେ ଗୋଟେ ଜିନିଷ ଚାଲିଥାଏ, ଆମେ କେତେବେଳେ ଯାଇକିରି ପହଞ୍ଚିବୁ ଓଡ଼ିଶାରେ। ଭୁବନେଶ୍ୱରରେ ପହଞ୍ଚି ଓଡ଼ିଶାର ସବୁଠାରୁ ବଢିଆ ବଢିଆ ଖାଇବା ସବୁ କେମିତି ଖାଇବି। ଓଡ଼ିଶା ଠାରୁ ଯେତେ ଦିନ ରହିଥିବା କଷ୍ଟ, ଓଡ଼ିଶା ମାଟିରେ ପହଞ୍ଚି ଗଲେ ସେ କଷ୍ଟ ସବୁ କୁଆଡେ ଉଭେଇଯିବ। ସେଇ ସମୟକୁ ମୁଁ ଅପେକ୍ଷା କରିଛି। ଆଜିକାଲି ତ ଟ୍ରାଭେଲ କରିବାକୁ ବି କଷ୍ଟ ଲାଗିଲାଣି। ରିସେଣ୍ଟଲି ଏବେ ପ୍ଲେନ କ୍ରାଶ ହେଇଥିଲା। ଯାହା ବି ହେଲେ ସେ ଭୟ ନିଶ୍ଚିନ୍ତ ଭାବରେ ନିଜ ଛାତି ଭିତରେ ରହିଥିବ। ଫାଇନାଲି ଠାକୁରଙ୍କୁ ଡାକି ପ୍ଲେନ ଭିତରକୁ ଚାଲିଲି। ଡର କାହାକୁ, ଭୟ କାହାକୁ, ଆମ ଜଗନ୍ନାଥ ଅଛନ୍ତି ଚଉବାହାକୁ। ଯେହେତୁ ଆମେ ଆମ ଜନ୍ମ ମାଟି ପାଖକୁ ଯାଉଛୁ, ଆଉ ସେଇ ଫ୍ଲାଇଟ ରେ ବହୁତ ସାରା ଓଡିଆ ଲୋକମାନେ ରହିଥିଲେ, ଆଉ ସେମାନଙ୍କୁ ଦେଖିକିରି ମତେ ବହୁତ ଖୁସି ଲାଗିଲା। ଫ୍ଲାଇଟ ଭିତରେ ଆରାଧ୍ୟାକୁ ଟିକେ ମୁଁ ଖୁଆଇଦେଲି। ତାପରେ ମୋ ପେଟ କଥା ବୁଝିବା ପାଇଁ ମୋ ବାବୁଙ୍କୁ କହିଲି, ମତେ ଗୋଟେ କିଛି ଆଣି ଖାଇବାକୁ ଦିଅ। ଖାଇବା ପାଇଁ ବହୁତ ସାରା ଅପସନ ଥିଲା। ହେଲେ ମୁଁ ଭାବିଲି ମ୍ୟାଗିଟା ବହୁତ କମ ଟଙ୍କା ପଡିଯିବ, ମୁଁ ୟାକୁ ଖାଇଦେବି, ତାପରେ ଭୁବନେଶ୍ୱର ଗଲେ ଖାଇବି। ହେଲେ କଣ ମୁଁ ଜାଣିଥିଲି ଏଇ ଡବାଟା ମାତ୍ର 400 ଟଙ୍କା ପଡିବ ବୋଲି? ସେ ଯାହା ହଉ, ଏତେ ସମୟ ବିତିଗଲାଣି, ମୁଁ ଆସିକିରି ଆମ ଓଡିଶା ମାଟିରେ ପାଦ ଦେଇ, ଆଉ ଏ ମାଟିର ବାସ୍ନା ଆଉ ପବନ ଏତେ ଶାନ୍ତ ଲାଗୁଥିଲା, ଯେମିତି ଗୋଟେ ମା ତା ପିଲାମାନଙ୍କୁ ଡାକେ କୋଳକୁ। ମୁଁ ଓଡ଼ିଶା ପହଞ୍ଚିଗଲି। ମତେ ଚାଲ, କଣ ଖାଇବାକୁ ଦବ? ଖାଇବା ଦହିବରା। ଦହିବରା ଖାଲି? ଦହିବରା, ଗୁପଚୁପ, ଚାଟ୍। ଏତେ ମାତ୍ରାରେ ବର୍ଷା ହେଉଥିଲା ଯେ ଗାଡି ଭିତରେ ଦହିବରା ଟିକେ ଖାଇକି ଘରକୁ ଆସିଲି।